ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ କୁମାର ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ଟ୍ୟୁଟୋରିଆଲକୁ। ତେବେ ପିଲାମାନେ, ଆଜିର ମୁଁ ଗୋଟେ କନସେପ୍ଟ ନେଇ ଆସିଛି ଯେ ଇଲେକ୍ଟ୍ରିକ୍ ଟ୍ରେନ୍ କିପରି ଚାଲୁଛି। ଦେଖ ପିଲାମାନେ, ତୁମ ସ୍କ୍ରିନ୍ ଆଗରେ ଗୋଟେ ଇଲେକ୍ଟ୍ରିକ୍ ଟ୍ରେନ୍ ଚାଲୁଥିବ। ଦେଖିପାରୁଥିବ ଗୋଟିଏ ତାରରେ କେମିତି ଇଲେକ୍ଟ୍ରିକ୍ ଟ୍ରେନ୍ଟା ଚାଲୁଛି। ତେବେ ପିଲାମାନେ, ଆସ ବୁଝିବା ଯେ ଇଲେକ୍ଟ୍ରିକ୍ ଟ୍ରେନ୍ କିପରି କାମ କରୁଛି। ଫାଷ୍ଟଲି ଦେଖିବା ଆମେ ନା, ଆପଣମାନେ ଦେଖିଥିବେ ଷ୍ଟେସନ ମାନଙ୍କରେ ଏମିତି କିଛି ଥିବ, ଦୁଇଟି ତାର ଥିବ, ଗୋଟିଏ ଖମ୍ବ, ଏମିତି କେତେ ଗୁଡ଼ିଏ ଖମ୍ବ ଥିବ। ଏମିତି ଦୁଇଟି ତାର ଯାଇଥିବ ଏବଂ ଟ୍ରେନ୍ ଏଇ ଖମ୍ବ ଦେଇ, ଏଇ ତାର ଦେଇ ପାସ୍ କରୁଥିବ। ତେବେ ପ୍ରଥମେ ଦେଖିବା ଆମେ, ଇଞ୍ଜିନ୍ ଉପରେ ଏହିପରି ଭାବେ ଦୁଇଟି ଲୁହାର ଷ୍ଟାଣ୍ଡ ଲାଗିଥିବ, ଯାହାକୁ ପେଣ୍ଟୋଗ୍ରାଫ କୁହାଯାଏ। ଏହି ପେଣ୍ଟୋଗ୍ରାଫର କାମ ହେଉଛି ଯେ ଏହା ଯେଉଁ ତାର ଯାଉଛି, ତାର ସହିତ ଘଷି ହେଇକି ଯାଉଛି, ଏଥିରୁ କରେଣ୍ଟ ସଂଗ୍ରହ କରିଥାଏ। ତେବେ ପରେ ଦେଖିବା ଏଇସବୁ ଗୁଡ଼ିକ। ଦେଖନ୍ତୁ ପିଲାମାନେ, ଶଙ୍ଖ ଗୁଡ଼ିଏ, କିଛି ଶଙ୍ଖ ଗୁଡ଼ିଏ ଉପରେ ଲାଗିଥିବ, ଯାହାକୁ ସର୍ଜ ଆରେଷ୍ଟର କହନ୍ତି ଏବଂ ଭାକ୍ୟୁମ୍ ବ୍ରେକର କହନ୍ତି, ଭାକ୍ୟୁମ୍ ସର୍କିଟ୍ ବ୍ରେକର କହନ୍ତି। ନା, ଯଦି କୌଣସି ଇଲେକ୍ଟ୍ରିକ୍ ସର୍କିଟ୍ରେ ତ୍ରୁଟି ଆସେ, ତାହେଲେ ଭାକ୍ୟୁମ୍ ସର୍କିଟ୍ ବ୍ରେକର ଦ୍ୱାରା ସମସ୍ତ ପରିପଥ, ବିଦ୍ୟୁତ ପରିପଥଟି କ୍ଲୋଜ୍ ହୋଇଯାଏ। ତେବେ ଦେଖିବା ଇଞ୍ଜିନ୍ଟି ପ୍ରଥମେ କେମିତି ଦେଖାଯାଏ। ଦେଖ, ଏହିପରି ଭାବେ ଡାଇଗ୍ରାମ ଦେଖ ପିଲାମାନେ। ନା, ଇଲେକ୍ଟ୍ରିକ୍, ଏଟାକୁ ପେଣ୍ଟୋଗ୍ରାଫ କହନ୍ତି, ଏଟାକୁ ସର୍କିଟ୍ ବ୍ରେକର କହନ୍ତି ଏବଂ ତଳେ ଗୋଟେ ଟ୍ରାନ୍ସଫର୍ମର ଲାଗିଥାଏ। ପ୍ରଥମେ କ'ଣ ହୁଏ ନା, କରେଣ୍ଟ ଆସେ ତାର ସାହାଯ୍ୟରେ ପେଣ୍ଟୋଗ୍ରାଫ ଦେଇ, ପେଣ୍ଟୋଗ୍ରାଫ ଦେଇ ସର୍କିଟ୍ ବ୍ରେକର ଦେଇ ମଧ୍ୟକୁ ଟ୍ରାନ୍ସଫର୍ମର ମଧ୍ୟକୁ ଯାଏ ଏବଂ ଟ୍ରାନ୍ସଫର୍ମର କ'ଣ କରେ ନା, ଗୋଟେ ରେକ୍ଟିଫାୟାର ଲାଗିଥାଏ, ଟ୍ରାନ୍ସଫର୍ମର ସେଇ କରେଣ୍ଟକୁ ରେକ୍ଟିଫାୟାର ପାଖକୁ ପଠାଏ। ନା, ଏଇଟା ହେଉଛି ଏସି କରେଣ୍ଟ, ଯାହାକୁ ରେକ୍ଟିଫାଏ କରେ ଡିସି କରେଣ୍ଟରେ ଟ୍ରାନ୍ସଫର୍ମର ଏବଂ ଡିସି କରେଣ୍ଟ ରେକ୍ଟିଫାଏ ହୋଇସାରିଲା ପରେ ଗୋଟେ ଅକ୍ଜିଲାରୀ ଇନଭର୍ଟର ଲାଗିଥାଏ। ସେଇ ଅକ୍ଜିଲାରୀ ଇନଭର୍ଟରକୁ ଗଲା ପରେ ଡିସି କରେଣ୍ଟଟି ତିନୋଟି ଏସି ଫେଜ୍ରେ ପରିଣତ ହୋଇଯାଏ ଏବଂ ସେଇ ଏସି କରେଣ୍ଟ ଚକାରେ ଲାଗିଥିବା ତିନୋଟି ମଟର ସାହାଯ୍ୟକୁ ଯାଏ। ମଟର ତା ଫଳରେ କି କରେଣ୍ଟ ପାଇବା ଦ୍ୱାରା ସେଇ ମଟର ତିନୋଟି ଚକାକୁ ଘୂରାଇଥାଏ, ଯାହାଫଳରେ ଟ୍ରେନଟି ଆଗକୁ ଗତି କରିପାରେ। ତେବେ ଏହିସବୁ କାର୍ଯ୍ୟ ହେବା ସମୟରେ ସମସ୍ତ ଇଞ୍ଜିନ୍ଟି ଗରମ ହୋଇଥାଏ, ଯାହାଫଳରେ କି ତାକୁ ଥଣ୍ଡା କରିବା ପାଇଁ ଗୋଟେ କୁଲିଂ ଫ୍ୟାନ୍ ଲଗାଯାଇଥାଏ। ନା, ସେ କୁଲିଂ ଫ୍ୟାନ୍ଟା ମଧ୍ୟ ଇନଭର୍ଟର ସହିତ କମନ୍ ସଂଯୋଗ ହୋଇଥାଏ ଏବଂ ବ୍ୟାଟେରୀ ଗୋଟେ ଲାଗିଥାଏ, ଯେଉଁ ବ୍ୟାଟେରୀ ଫଳରେ କି ଅନ୍ୟାନ୍ୟ କାମ ରହିଛି, ଯେମିତି ଲାଇଟ୍ ଜଳିବା, ସେମିତି ଫ୍ୟାନ୍ ଲାଗିବା, ମାନେ ଲୋକମାନଙ୍କ ପାଇଁ ସେହିପରି ଭାବରେ କାମ ନିୟନ୍ତ୍ରଣ କରିଥାଏ। ତେବେ ପିଲାମାନେ, ଏତିକିରେ ଆମେ ଭିଡ଼ିଓଟି ଷ୍ଟପ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତ ରହୁଛୁ ପିଲାମାନେ, thank you, ଧନ୍ୟବାଦ। ଆଗାମୀ ଭିଡ଼ିଓରେ ନେଇ ଆସିବା ଆପଣଙ୍କ ପାଇଁ କିଛି ନୂଆ କନସେପ୍ଟ।